ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଦୁଇ ହଜାର ଚବିଶରେ ଏହି ଦିନ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ তে চলিত বর্ষর প্রথম সূর্যপরটি চৈতর অম্বস্যা দিন লাগবে যাও অর্থাৎ বর্ষর প্রথম সূর্যপর আট এপ্রিল ঘটবে হলে ভারতের এ দৃশ্যমান হব না তেম এর সূতক অবধি বৈধ হব না এবং পূজা পাঠ মাধ্য করি কোণী অসুবিধা হব না আট এপ্রিল দুই হাজার চব্বিশ অর্থাৎ সোমবার দিন সূর্যপর লাগবে যাচ্ছি সূর্যপর সকাল নটা বারো মিনিট রু আিনিট্রে শেষ ହେବ ବୋଲି ଜଣାପଡ଼ିଛି ଏହି ପରାଗଟି ମୋଟ ଅବଧି ଚାରି ଘଣ୍ଟା ଅଣଚାଳିଶ ମିନିଟ୍ ରହିବ ଏହାର ସୂତକ ଅବଧି ଆଠ ଏପ୍ରିଲ ସକାଳ ନଅଟା ବାରରେ ଆରମ୍ଭ ହେବ ବାସ୍ତବରେ ସୂର୍ଯ୍ୟପରାଗର ସୂତକ ଅବଧି ବାର ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗଟି କେଉଁଠି ଦୃଶ୍ୟମାନ ହେବ ସେଖନ୍ତୁ କାନାଡ଼ା ମେକ୍ସିକୋ ଦକ୍ଷିଣ ପଶ୍ଚିମ ୟୁରୋପ ଅଷ୍ଟ୍ରେଲିଆ ପଶ୍ଚିମ ଏସିଆ ଦକ୍ଷିଣ ଆମେରିକା ଉତ୍ତର ଆମେରିକା ପ୍ରଶାନ୍ତ ମହାସାଗର ଆଟଲାଣ୍ଟିକ୍ ମହାସାଗର ଉତ୍ତର ପୋଲ ଦକ୍ଷିଣ ପୋଲ ଉତ୍ତର ପଶ୍ଚିମ ଅଞ୍ଚଳ ଆୟାରଲାଣ୍ଡରେ ହିଁ ପରାଗଟି ଦୃଶ୍ୟମାନ ହେବାକୁ ଯାଉଛି ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ପରବର୍ତ୍ତୀ ଖବର ପଚାଶ କୋଟି ଲୋକମାନଙ୍କ ପାଇଁ ଆସିବ ଖୁସିର ଖବର ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେବେ ମୋଦି ସରକାର ତେବେ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚାଟି ହେଉଛି ଏହି ନିଷ୍ପତ୍ତି ସର୍ବନିମ୍ନ ମଜୁରୀ ସମ୍ବନ୍ଧରେ ଦେଶର ସର୍ବନିମ୍ନ ମଜୁରୀ କ'ଣ ହେବ ତାହା ସରକାର ସ୍ଥିର କରିବେ ବର୍ତ୍ତମାନ ସର୍ବନିମ୍ନ ମଜୁରୀ ଛଅ ବର୍ଷ ପରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି এক রিপোর্ট অনুযায়ী দেশের সর্বনিম্ন মজুরি বৃদ্ধি পাই অধিকারী মানে অনুমান করছেন দুই হাজার একুশ রু এসপি মুখার্জী নেতৃত্বের এক বিশেষজ্ঞ কমিটি দ্বারা দিয়া যাই সুপারিশটি চলিত বর্ষ এপ্রিল মে রে হওয়া সাধারণ নির্বাচন পূর্বু কাজকারী হওয়া যাচ্ছে তেমনি বর্তমান দেশের সর্বনিম্ন মজুরি দিনক শহে ছি টঙ্কা রয়েছে এ বড় দুইশ পচাশ টঙ্কা করবে বলে ପୂରବର୍ତ୍ତୀ ଖବର ବଡ଼ ଘୋଷଣା ଝିଅ ଥିଲେ ମିଳିବ ଦୁଇ ଲକ୍ଷ ଟଙ୍କା ତେବେ ଏହି ଯୋଜନାଟିର ନାମ ହେଉଛି ଭାଗଲକ୍ଷ୍ମୀ ଯୋଜନା ଏହି ଯୋଜନା ମାଧ୍ୟମରେ ପିଲାଙ୍କର ଅଭିଭାବକ ଉପକୃତ ହୋଇପାରିବେ ଏହା ଏକ ସବସିଡ଼ି ଯୋଜନା ଅଟେ ଏହି ଯୋଜନା କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତନ କରାଯାଇଅଛି ଏହି ଯୋଜନା ଅଧୀନରେ ଏକୋଇଶ ବର୍ଷ ପୂରଣ ହୋଇଥିବା ଝିଅମାନଙ୍କୁ ଦୁଇ ଲକ୍ଷ ଟଙ୍କା ପ୍ରଦାନ କରାଯିବ ଝିଅ କନ୍ୟା ଶିଶୁ ବିବାହ ଏବଂ ଅନ୍ୟ ଖର୍ଚ୍ଚ ପାଇଁ ଏହା ଅତ୍ୟନ୍ତ ଲାଭକାରୀ ଯୋଜନା ଏହା ମାଧ୍ୟମରେ ସରକାରଙ୍କଠାରୁ ପ୍ରାପ୍ତ ନିର୍ଦ୍ଦିଷ୍ଟ ରାଶି ଏବଂ ମା' ବାପାଙ୍କ ଦେଇଥିବା କିସ୍ତିର ସୁଧକୁ ମିଶାଇ ସମୟପ୍ରାପ୍ତ ହେବା ପରେ ଝିଅଙ୍କୁ ପ୍ରଦାନ କରାଯାଉଅଛି ପରବର୍ତ୍ତୀ ଖବର ମୋଦିଙ୍କ ଗ୍ୟାରେଣ୍ଟି ଦେଶରେ ପାଞ୍ଚ ହଜାର ପାଞ୍ଚଶହ ଗାଁରେ ଖର୍ଚ୍ଚ ହେବ ଏକଚାଳିଶ ହଜାର କୋଟି ଟଙ୍କା ତେବେ ଦେଶର ଇଣ୍ଟରନେଟ୍ ବ୍ୟବହାର ବୃଦ୍ଧି ସହିତ କଭରେଜ ପରିସର ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି ଦେଶର ଅନେକ ସ୍ଥାନରେ ଫାଇବ୍ ଜି ସେବାଟି ଜାରି ରହିଛି ସାଧାରଣ ଲୋକମାନେ ହାଇ ସ୍ପିଡ଼୍ ଇଣ୍ଟରନେଟ୍ ସେବା ଗୁଡ଼ିକରେ ଲାଭ ଉଠାଉଅଛନ୍ତି ଏହି କାରଣରୁ ବ୍ୟବସାୟିକ କାର୍ଯ୍ୟକଳାପ ମଧ୍ୟ ବଢ଼ିବାରେ ଲାଗିଛି ଏହା ସତ୍ତ୍ୱେ ଦେଶର ଦୁର୍ଗମ ଅଞ୍ଚଳଗୁଡ଼ିକ ଏବେ ବି ଫୋର୍ ଜି ସେବା ପହଞ୍ଚି ପାରିନାହିଁ ଫୋର୍ ଜି ତ ଦୂରର କଥା ଏଭଳି କିଛି ଅଞ୍ଚଳ ରହିଛି ଯେଉଁଥିରେ ଇଣ୍ଟରନେଟ୍ ମଧ୍ୟ ଆସୁନାହିଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଏକ ବଡ଼ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ତୁରନ୍ତ ଏଭଳି ଅଞ୍ଚଳରେ ଫୋର୍ ଜି ମୋବାଇଲ୍ ଟାୱାର ସ୍ଥାପନ କରିବାକୁ ଘୋଷଣା କରାଯାଇଅଛି ପରବର୍ତ୍ତୀ ଖବର ସିବିଏସ୍ଇ ଦଶମ ଦ୍ଵାଦଶ ଆଡ଼ମିଟ୍ କାର୍ଡ଼ ଜାରି ଆସନ୍ତା ପନ୍ଦର ତାରିଖରୁ ପରୀକ୍ଷା ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ଵାଦଶ ପରୀକ୍ଷା আস্ত পনেরো তারিখ রারম্ভ হওয়া যাচ্ছে এপ্রিম সি বিএসই অফিসিয়াল ওয়েবসাইট সি বিএসই ডট জিও বি ডট আন্রে আডমিট ক্ডটি উপলব্ধ করা যাই অলগ এই পোর্টালে লগ ইন করে আডমিট ক্ডটি ডাউনলোড করে পারে সি বিএসই বোর্ডর সমস্ত ছাত্র ছাত্রী মানুষ নিজ স্কুল আডমিট ক্ড নেওয়া পড়ব দিনে দুই দিন মধ্যে স্কুলগুড়ি আডমিট ক্ড বন্টন প্রক্রিয়াটি আরম্ভ করবে উক্ত আডমিট ক্ডের আবশ্যক নির্দিষ্ট নামটি রয়েছে ଯାହା ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଜରୁରୀ ବୋଲି କୁହାଯାଉଅଛି ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବେ ଆଉ ତିରିଶ ହଜାର କଳାକାର ତେବେ ହିତାଧିକାରୀଙ୍କ ସଂଖ୍ୟା ପଚାଶ ହଜାରରୁ ବଢ଼ି ଅଶୀ ହଜାରକୁ ବୃଦ୍ଧି ଏହା ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା ଫାଇଭ୍ ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତରେ ଏହି ଯୋଜନା ଅଧିକ କଳାକାରଙ୍କୁ ସାମିଲ କରିବା ପାଇଁ କଳାକାର ଏବଂ ସେମାନଙ୍କର ସଂଗଠନ ଅନୁରୋଧ କରି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାରେ ହିତାଧାରୀକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏହି ଯୋଜନାରେ ପଚାଶ ହଜାର କଳାକାରମାନଙ୍କୁ ମାସିକ ବାରଶହ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଅଛି ପରବର୍ତ୍ତୀ ଖବରଟିଏ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡ଼େଟ୍ ମାର୍ଚ୍ଚ ମାସରେ ବଢ଼ିବ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ତେବେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ସେନେଇ ମୋଦି ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତେ ନିର୍ବାଚନ ତାରିଖ ଘୋଷଣା କରାଯିବା ଉପରେ ନିର୍ବାଚନ ଆଚରଣ ସହିତ ଲାଗୁ ମଧ୍ୟ କରାଯିବ ତେଣୁ ଏହି ସମୟରେ କେନ୍ଦ୍ର ସରକାର ଡିଅ ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ତେଣୁ ଦୁଇ ହଜାର ଚବିଶ ବର୍ଷ ପାଇଁ ଜାନୁଆରୀ ଜୁନ୍ ଛଅ ମାସ ପାଇଁ ଡିଅ ବୃଦ୍ଧି କରି କେନ୍ଦ୍ର ସରକାର ଦେଶବାସୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ପରବର୍ତ୍ତୀ ଖବର ଫେବୃଆରୀ ନା ମାର୍ଚ୍ଚ ମାସ ଏବେଠାରୁ ପାରଦ ହେଲାଣି ଉପର ମୁହାଁ ତେବେ ଫେବୃଆରୀ ନା ମାର୍ଚ୍ଚ ମାସ ଏବେଠାରୁ ପାରଦ ଉପର ମୁହାଁ ହୋଇଛି ଆଗକୁ ତାହେଲେ ବର୍ଷିବ ନିଆଁ ଶୀତର ବେଳ ସରିନି ମାଡ଼ି ଆସିଲାଣି ଟାଏଁ ଟାଏଁ ଖରା পালাক মুন্ডি ভবানী পাটনার দিনের সর্বোচ্চ তাপমাত্রাটি পঁয়ত্রিশ ডিগ্রি সেলসিয় ছুঁই অছে টিটিলাগড় তাপমাত্রা চৌত্রিশ পয়েন্ট পাঁচ ডিগ্রি ভুবনেশ্বর তাপমাত্রা প্রায় সেকি চৌত্রিশ পয়েন্ট চার ডিগ্রি স্বাভাবিক ঠার চার ডিগ্রি অধিক রাজ্যের তেরোটি শহরের মঙ্গলবার দিন তাপমাত্রা তেত্রিশ ডিগ্রি সেলসিয় নেই কেবল সেতি নুহে রাত্রে বি অস্বাভাবিক তাপমাত্রা রয়েছে শীত হজি হজিযাইছে ଉପକୂଳରେ ରାତିର ତାପମାତ୍ରା ଯେତିକି ରହିବା କଥା ତାଠାରୁ ଦୁଇରୁ ପାଞ୍ଚ ଡିଗ୍ରୀ ଅଧିକ ରହିଛି ପରବର୍ତ୍ତୀ ଖବର ପି ଏଫ୍ଆର୍ଡିଏ ପକ୍ଷରୁ ନୂଆ ନିୟମ ଲାଗୁ ଏନ୍ ପି ଏସ୍ ସର୍ତ୍ତ ଉଠାଣର ନିୟମ ବଦଳିଲା ତେବେ ନ୍ୟାସନାଲ୍ ପେମେଣ୍ଟ ସିଷ୍ଟମ୍ ଏନ୍ ପି ଏସ୍ ଖାତାଧାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର ପେନ୍ସନ୍ ଫଣ୍ଡ ରେଗୁଲେଟରି ଆଣ୍ଡ ଡେଭଲପମେଣ୍ଟ ଅଥରିଟି ତରଫରୁ ନୂଆ ନିୟମଟି ଲାଗୁ କରାଯାଇଛି এণিকি আপন মানে খাত খোলিবার তিন বর্ষ পরে আংশিক অর্থ উঠাই পে আপন পেনশন খাতার রয়েছে যোগদানের পঁচিশ প্রতিক উঠাই পেই এই পরবর্তীত গত গতমাস বারো তারিখে জারি করা ফেব্রুয়ারি মাছ পহিল লাগু করা যাইছে উদাহরণ স্বরূপ যদি এনপিএস খাতা খোলি তিন বর্ষ মধ্যে আপনার আট লক্ষ টাকা যোগদান দিয়ে তা বৃদ্ধি পাই পনের ট প ତେବେ ଏଭଳି ସ୍ଥିତିରେ ଆପଣ ଆଠ ଲକ୍ଷ ପଚିଶ ପ୍ରତିଶତ ଅର୍ଥାତ୍ କେବଳ ଦୁଇ ଲକ୍ଷ ଟଙ୍କାରେ ହିଁ ଉଠାଇ ପାରିବେ ପରବର୍ତ୍ତୀ ଖବର ପରୀକ୍ଷା ଖାତା ଦେଖାରେ ଭୁଲ କରିଛନ୍ତି ନଅ ହଜାର ଦୁଇଶହ ଅଠର ଶିକ୍ଷକ ତେବେ ଗୁଜୁରାଟରେ ପିଲାମାନଙ୍କର ପରୀକ୍ଷା ଖାତା ଯାଞ୍ଚ ଦାୟିତ୍ୱରେ ଥିବା ଶିକ୍ଷକମାନେ ବିଫଳ ହୋଇଛନ୍ତି ବାସ୍ତବରେ ଗୁଜୁରାଟରେ ଚାଲିଥିବା ବିଧାନସଭା ଅଧିବେଶନରେ ଏହି ତଥ୍ୟ ସାମ୍ନାକୁ ଆସିଛି ଏହି ବିଫଳ ଶିକ୍ଷକମାନଙ୍କର ପିଲାଙ୍କର ଉତ୍ତର ସିଟ୍ ଯାଞ୍ଚ କରିବାର ଦାୟିତ୍ୱ ଥିଲା କିନ୍ତୁ ସେମାନେ ଖାତା ଦେଖାରେ ଭୁଲ କରିଥିଲେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ଅନୁସନ୍ଧାନରେ ଏହା ପ୍ରକାଶ ପାଇଅଛି ସୂଚନା ଅନୁଯାୟୀ ଗୁଜୁରାଟରେ ବିଧାନସଭା ଅଧିବେଶନ ଚାଲିଛି ଯେଉଁଥିରେ କଂଗ୍ରେସ ବିଧାୟକ କିରୀଟ ପଟେଲ ପ୍ରଶ୍ନ କରିଛନ୍ତି ଗତ ଦୁଇ ବର୍ଷ ମଧ୍ୟରେ କେତେଜଣ ଶିକ୍ଷକ ଭୁଲ ମୂଲ୍ୟାଙ୍କନ ପାଇଁ ଧରା ପଡ଼ିଛନ୍ତି ପରବର୍ତ୍ତୀ ଖବର ଭାରତୀୟ ସେନାରେ ଏହି ତିନି ମହିଳା ସୈନିକ ସାଉଦି ଆରବରେ ନିଜର ଶକ୍ତି ପ୍ରଦର୍ଶନ କରିବେ ତେବେ ସାଉଦି ଆରବରେ ଚାରିରୁ ଆଠ ଫେବୃଆରୀ ମଧ୍ୟରେ ଆୟୋଜିତ ହେଉଥିବା ବିଶ୍ୱ ଡିଫେନ୍ସ ସୋରେ ଦୁଇହଜାର ଚବିଶରେ ଭାରତ ପ୍ରତିନିଧିତ୍ୱ କରୁଥିବା ତିନି ଜଣ ମହିଳା ଅଧିକାରୀଙ୍କ ମଧ୍ୟରେ ଜଣେ ମହିଳା ଯୁଦ୍ଧ ବିମାନ ପାଇଲଟ ଦ୍ୱିତୀୟଟି ଜଣେ ଯୁଦ୍ଧ ଇଞ୍ଜିନିୟରିଂ ଏବଂ ତୃତୀୟଟି ଯୁଦ୍ଧ ଜାହାଜରେ କାମ କରନ୍ତି ସେମାନଙ୍କ ନାମ ସ୍କ୍ରାଡନ୍ ଲିଡ଼ର୍ ଭାବନାକାନ୍ତ କର୍ଣ୍ଣେଲ୍ ପର୍ଣ୍ଣିଂ ଡମିଙ୍ଗ୍ ଭାରତୀୟ ନୌସେନା ଲେଫ୍ଟନାଣ୍ଟ କମାଣ୍ଡର ଅନୁପ୍ରକାଶ ଏବେ ବିଶ୍ୱ ଭାରତରେ ମହିଳା ଶକ୍ତି ଦମ୍ ଦେଖିବ ପରବର୍ତ୍ତୀ ଖବର ଆଧାର ପ୍ୟାନ୍ ବିଳମ୍ବ ସଂଯୋଗରୁ ଛଅଶହ କୋଟିରୁ ରାଜସ୍ୱ ସଂଗ୍ରହ ତେବେ ଭାରତ ସରକାର ଆଧାର ସହିତ ପ୍ୟାନ୍ କାର୍ଡ଼ର ବିଳମ୍ବ ସଂଯୋଗରୁ ଛଅଶହ କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଜୋରିମାନା ଆକାରରେ ସଂଗ୍ରହ କରିଛନ୍ତି ଏପରିକି ଦେଶର ପ୍ରାୟ ଏଗାର ପଏଣ୍ଟ ଅଠଚାଳିଶ କୋଟି ସ୍ଥାୟୀ ଆକାଉଣ୍ଟ ନମ୍ବର ବାୟୋମେଟ୍ରିକ୍ର ପରିଚୟ ସହିତ ଜଡ଼ିତ ହୋଇନାହାନ୍ତି ବୋଲି ସଂସଦରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାର ଏକ ଲିଖିତ ଉତ୍ତରରେ ବିସ୍ତୃତ ଭାବରେ ନେଇ ସୂଚନାଟି ରହିଛି ବିଶେଷ କରି ଯେଉଁମାନେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି ସେମାନଙ୍କଠାରୁ ମୋଟ ଛଅଶହ ଏକ ପଏଣ୍ଟ ସତାନବେ କୋଟି ଟଙ୍କା ବିଳମ୍ବ ସଂଯୋଗର ଜନିମାନ ଅର୍ଥ ଆଦାୟ କରାଯାଇଛି ଏହି ଅର୍ଥ ଦୁଇହଜାର ତେଇଶ ଜୁଲାଇ ଏକରୁ ଦୁଇହଜାର ଚବିଶ ଜାନୁଆରୀ ଏକତିରିଶ ମଧ୍ୟରେ ସଂଗ୍ରହ କରାଯାଇଅଛି পরবর্তী খবর কালিফর্নিওয়াের প্রবল ঝড় তোফান যোগ জনজীবন অস্তব্যস্ত তে কালিফর্নি প্রবল বর্ষা এবং পবন যোগ অনেক ক্ষয়ক্ষতি হয়ে সূচনাটি মিলেছে এক সপ্তাহর কম সময় মধ্যে পশ্চিম তটক আসি দ্বিতীয় পাইপলাইন এক্সপ্রেস ঝাড় সোমবার দক্ষিণ কালিফর্নিয় থিলা।, এই ঘূর্ণিবয়টি সমগ্র অঞ্চলের প্রবল বর্ষা যোগ রাস্তার বন্য এবং ভূস্কলন হয়েছে যা ফল যাতায়াতের অসুবিধা দেখা দিয়েছে ঝড় তোফান হইসই সৃষ্টি করেছিল সোমবার কার্লিফর্নি অংশ এবং দক্ষিণ পশ্চিম এজিনে বন্যা এবং প্রবল পবন যোগ অনেক সমস্যার সম্মুখীন হয়েছেন এই অঞ্চলের তিন কোটির অধিক লোক বাস করতে বন্যা পরিস্থিতি প্রবল পবন এবং ঝড় দৃষ্টি রাখি লক্ষ্য সতর্ক সূচনাটি করাছে ପରବର୍ତ୍ତୀ ଖବର ରାଜ୍ୟର ସମସ୍ତ ଗାଁକୁ ଦୁଇ ହଜାର ଚବିଶ ଶେଷ ସୁଦ୍ଧା ମିଳିବ ପିଇବା ପାଣି ତେବେ ରାଜ୍ୟର ସମସ୍ତ ଗାଁକୁ ଦୁଇହଜାର ଚବିଶ ଶେଷ ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାକୁ ଲକ୍ଷ୍ୟ ରଖିଛି ଆଜି ବିଧାନସଭାର ପ୍ରଶ୍ନ କାଳରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ମାଥ ଏହି ସୂଚନାଟି ଦେଇଛନ୍ତି ଯେଉଁଠି ଉତ୍ସକୀ ଜମିର ସମସ୍ୟା ରହିଛି সেটার দুই হাজার পঁচিশ সুদ্ধা পাইপ যোগে পানীয় জল যোগাণ কার্য সরিব মার্চ দুই হাজার তেইশ সুদ্ধা অঠাবন প্রত গাঁরে যোগে পানীয় জল যোগাই দিয়ে যাইছে যেপ না কি কাম মধ্য জারি রয়েছে সেখানে জেলাপাল পিডি ডি ডিআর ডিএ ও নির্বাহী যন্ত্রী নড়কূ বসাইব নির্দেশ দিয়ে যাইছে পরবর্তী খবর রাজ্যের স্বাস্থ্য বিভাগ পক্ষের বিজ্ঞপ্তি তিনশো বাইশ জনক দিয়া যাব নিযুক্ত দরমা পঞ্চাবন হাজার উপরে তে রাজ্যের সমস্ত সরকারি চাকরি আশায়ী মানুষ আসি এক খুশি খবর স্বাস্থ্য বিভাগ পক্ষ পদ পূরণপ্রাই বিজ্ঞপ্তি জারি করাছি মুখ্য জেলা চিকিৎসা এবং জনস্বাস্থ্য কার্যালয় বরগড় পক্ষ এই নিযুক্তের সুযোগটি আসি এই যুগ প্রার্থী মানে তবে দিয়া যাই নোটিফিকেসন ভালোভাবে পড়ে আবেদনটি করা অনুরোধ রয়েছে পরবর্তী খবর পরীক্ষার কপি কলে পাঁচ বর্ষ জেল দশ লক্ষ জরিমানা ଦୁଇ ବର୍ଷ ବାଛନ୍ଦ ତେବେ ସାର୍ବଜନୀନ ପରୀକ୍ଷାରେ ନକଲ ରୋକିବା ପାଇଁ ଆସାମ ସରକାର ଖୁବ୍ ଶୀଘ୍ର ଗଠନ ଆଇନ ପ୍ରଣୟନ କରିବେ ସୋମବାର ରାଜ୍ୟ ସରକାର ବିଧାନସଭାର ଏକ ବିଲ୍ ଆଗତ କରିଛନ୍ତି ଯେଉଁଥିରେ ପରୀକ୍ଷାରେ କପି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ସର୍ବନିମ୍ନ ପାଞ୍ଚ ବର୍ଷ ଜେଲ୍ ଦଣ୍ଡ ଏବଂ ଦଶଲକ୍ଷ ଟଙ୍କା ଜରିମାନା ହେବ ଏହି ଆଇନର ନାମ ହେଉଛି ଆସାମ ସାର୍ବଜନୀନ ପରୀକ୍ଷା ନିଯୁକ୍ତିର ଅନ୍ୟାୟ ପଦ୍ଧତିକୁ ରୋକିବା ପାଇଁ ବିଲ୍ ଦୁଇ ହଜାର ଚବିଶରେ ଆଗତ କରାଯାଇଅଛି ଏଭଳି ଅଧୀନରେ କେବଳ ପରୀକ୍ଷାର୍ଥୀ ନୁହଁନ୍ତି ବରଂ ପରୀକ୍ଷା ପରିଚାଳନା କରୁଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ ମଧ୍ୟ ମାମଲାଟି ରୁଜୁ ହୋଇପାରିବ ଯଦି ବିଲ୍ ଏହି ଆଇନରେ ପରିଣତ ହୁଏ ତେବେ ଆସାମ ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି ପରବର୍ତ୍ତୀ ଖବର ପୁରୁଷଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁରକ୍ଷା ଦେଲେ ଖୁସିର ଖବର ତେବେ ଖାଲି ମହିଳା ପାଇଁ ନୁହେଁ କିଛି ବସ୍ ପୁରୁଷମାନଙ୍କ ପାଇଁ ମଧ୍ୟ ମାଗଣା ଯାତ୍ରା ସୁବିଧା ଦେଉଛନ୍ତି ଏଠାରେ ପୁରୁଷମାନେ ମାଗଣାରେ ଯାତ୍ରା କରିପାରିବେ ଆଜ୍ଞା ହଁ ତେଲେଙ୍ଗାନାର ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ମାଗଣା ବସ୍ ସୁବିଧା ଯୋଗାଇ ଦେଇଛନ୍ତି ବସ୍ରେ ଚଢ଼ୁଥିବା ମହିଳାମାନଙ୍କଠାରୁ ଗୋଟିଏ ଟଙ୍କା ନ ନେଇ ସେମାନେ ଜିରୋ ଟିକେଟ୍ରେ ଯାତ୍ରା କରୁଛନ୍ତି ଆପଣ ଜାଣିଛନ୍ତି ବସ୍ରେ ପୁରୁଷ ଏବଂ ମହିଳା ପାଇଁ ମାଗଣା ସୁବିଧା ବସ୍ ରଖିଛନ୍ତି ପୁରୁଷ ଏବଂ ମହିଳାଙ୍କ ନିର୍ବିଶେଷରେ ହାଇଦ୍ରାବାଦ ସହରବାସୀଙ୍କ ପାଇଁ କିଛି ବସ୍ରେ ମାଗଣା ବସ୍ ସୁବିଧା ଉପଲବ୍ଧ କରାଯାଇଛି ତେବେ ଆସନ୍ତୁ ଜାଣିବା ଏହି ସୁବିଧା ବିଷୟରେ ହାଇଦ୍ରାବାଦ ସହର ସହିତ ଡବଲ୍ ଡେକର ବସ୍ ଏକ ସ୍ୱତନ୍ତ୍ର ସଂଗଠନ ଅଛି ଏକଦା ଲୋକମାନେ ଏହି ଡବଲ୍ ଡେକର ବସ୍ ଦେଖିବାକୁ ଅନେକ ସ୍ଥାନରୁ ହାଇଦ୍ରାବାଦ ଆସୁଛନ୍ତି ଏପରି ଡବଲ୍ ଡେକର ବସ୍ରେ ସମସ୍ତଙ୍କୁ ମାଗଣା ଭ୍ରମଣର ସୁବିଧାଟି ଯୋଗାଇ ଦିଆଯାଇଛି ପରବର୍ତ୍ତୀ ଖବର ପେଟ୍ରୋଲ ପମ୍ପରେ ଅପମିଶ୍ରଣ ତିନି ବର୍ଷରେ ଆଦାୟ ହୋଇଛି ଏଗାର ଲକ୍ଷ ଟଙ୍କାର ଜରିମାନା ତେବେ ପେଟ୍ରୋଲ ପମ୍ପରେ ଅପମିଶ୍ରଣ ଅଭିଯୋଗ ହୋଇ ଆସୁଥିବା ବେଳେ ରାଜ୍ୟରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଅପମିଶ୍ରଣ କରୁଥିବା কতোটি পেট্রোল পম্পে চ করে কখন কার্যানুষ্ঠান নেই সে গৃহ লিখিত উত্তর রক্ষিকে খাদ্য যোগাণ এবং খাউটিক কল্যাণ মন্ত্রী অতুন্ সাব্যসচী নায়ক বিধায়ক সুদাংশু শেখর পরিড়াঙ্ক প্রশ্ন উত্তর অতুন্দ গত তিন বর্ষার অপমিশ্রণ করুয়াশিটি পেট্রোল পম্পে চাইছে চড়াই তেয়াশিটি পেট্রোল পম্পার দশ লক্ষ চৌষট্টি হাজার টঙ্কা জরিমানা আকারের আদায় করা ପରବର୍ତ୍ତୀ ଖବର ଏଡ଼ା ଯାତ୍ରୀମାନଙ୍କ ପାଇଁ ଖୁସିର ଖବର ଟିକେଟ୍ କିଣାକୁ ନେଇ ରେଲୱେ ନେଲା ବଡ଼ ନିଷ୍ପତ୍ତି ତେବେ ଆଜିକାଲି ଲୋକମାନେ ପ୍ରତ୍ୟେକ ଟଙ୍କା ନେଣ ଦେଣ ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି ସମସ୍ତେ ମୋବାଇଲ୍ ଡିଭାଇସ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ ମାଗଣାରେ ଟଙ୍କା ସ୍ଥାନାନ୍ତରିତ ସୁବିଧା ବ୍ୟବହାର କରୁଛନ୍ତି ଗତ କିଛି ବର୍ଷ ମଧ୍ୟରେ ୟୁପିଆଇ ବ୍ୟବହାର କରୁଥିବା ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏହି ଦେୟ ମାଧ୍ୟମରେ ନିୟମିତ କୋଟି କୋଟି ଟଙ୍କା ସ୍ଥାନାନ୍ତରିତ କରାଯାଇଛି ପ୍ରତ୍ୟେକ ଛୋଟ ଆବଶ୍ୟକତା ପାଇଁ ଲୋକମାନେ ଡିଜିଟାଲ୍ ପେମେଣ୍ଟକୁ ଆପଣାଉଅଛନ୍ତି ଅତି ଆବଶ୍ୟକ ସାମଗ୍ରୀ ଠାରୁ କିଣିବା ଆରମ୍ଭ କରି ଚଳଚ୍ଚିତ୍ର ଟିକେଟ୍ ବୁକିଂ ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରାଯାଉଛି ଏହା ପୃଷ୍ଠଭୂମିରେ ରେଳ ବିଭାଗ ଏହାର ଯାତ୍ରୀମାନଙ୍କୁ ଡିଜିଟାଲ ପେମେଣ୍ଟର ସୁବିଧା ଆରମ୍ଭ କରି ଏକ ଖୁସି ଖବର ଦେଇଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ এখন চেল কু সবসক্ৰাইব কৰিব বিলকবি ভুল আপোনালোক ভাল পাই স্বৰূপ ভিডিঅ'কু চেয়াৰ কৰি দখা হ'ব লাটেষ্ট অপডেট্ৰে সৰ্যন্ত বিদায় নেও বন্দী মাতৃম টিক কেয়াৰ পাই